ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସ୍ୱାଗତ କରୁଛି ଆପଣମାନଙ୍କୁ ସସ୍ମିତ କିଚେନ ଲାଇଫ୍ ଷ୍ଟାଇଲ୍ରେ। ତ ଆପଣମାନେ ଜାଣିଛନ୍ତି ଟୋଡ଼ିକୁ ପଖାଳ ଦିବସ ଗଲା, ଆଉ ପଖାଳ ଦିବସ ଉପରେ ତ ଆଗରୁ ମୁଁ ଅଲରେଡ଼ି ଭିଡ଼ିଓ ବନେଇକି ରଖିଛି, ଆଉ ଆଜି ମୁଁ ପଖାଳ ଦିବସ କେମିତି ମନେଇଲି ତା'ପରେ ଭିଡ଼ିଓ ନେଇକି ଆସୁଛି। ଚାଲନ୍ତୁ ଦେଖିବା ମୁଁ ଆଜି ପଖାଳ ଦିବସ କେମିତି ମନେଇଲି, ଆଉ କ'ଣ କ'ଣ ବନେଇଥିଲି, ଆଉ କାହା ସହିତ ମନେଇଲି, ଚାଲନ୍ତୁ ଦେଖିବା।